निद विद भांगी गल मसन हो फैन दिया भाई हेलो गाइस माय यूट्यूब चैनल दिस इज वाई भाग्य गाइस आपण सब केमी देछिनी मु आशा करछि आपण बहुत भल थिबे गाइस आज सकाल सकाल भाई शोई मम्मी पटे मैंने ठाकुर पूजा कर आम कौन कर भाई पाखु जा ससुर चल आम देखिए मुझे कहमी चल केमी मजा हो कौन हो कौन ना आप देखिए पूरा एंजॉय करिए ठीक ठाक चलो बुझाई मनकू फेरी बनी सी पाखकू तुझे बुझले भी फरक पड़बनी बाबा गीत हेवी चला आसते आम कम लगे जीवा गोटे कम सारी रेडी होता है गाइस देखु भाई ए शुई चलो भाई सहित टिके आम खेलबा निद विद भांगी गल मसन हो फैन दिया भाई किमिति मजा नाइले मिसलाको आउ देखेन तो भाई उठ गाई दिबा उठ थार उठंतु गाई दुआन जीव मुझे प्लीज छोड़ दो क्यों मुझे पसंद कर रहे हो सुई पड़ कौन ऐसा करी ठाकुर ने कौन सी गाई दिबा ठाकुर पूजा कर ठाकुर पूजा सैलाणी तुम्हें कौन करे
ଫେର କ'ଣ କାଶ ହେଲା ବହୁତ ଜୋର ଫେର କାଶ ହେଲାଣି। ମୁଁ କହିଲି ଦେହଟା ଭଲ ହେଲେ ଚାଲ ଆମେ ଟିକେ ଭିଡ଼ିଓ କରିବା ଦେଖିଲେ ଫେର କାଶ ହେଲାଣି। ବାବୁ ସତୁ ମାନେ ମାନେ ଗୀତଟା ଏତେ ଦିନ ପରେ ନମ୍ବର ଗୀତ ହେଇଛି ପୁରା ମାନେ ଭାବି ଯେମିତି ପୁରା ଅଛି। ଅନାନ୍ତି ଦେଖଲ କାହା କଥା ଭାବି କାନ୍ଦୁଥିଲୁ ଏଇଠି ହେଇବେ ହେଇବେ ଦେଖୁନ ଚୂଳ ମୂଳ ପାଚିଗଲେଣି ସେ ବୁଢା ହେଇଗଲେଣି ହେ ଚିନ୍ତା କରିକି ହେଇବେ ସେ କାନ୍ଦୁଥିଲା ଆଉ କ'ଣ ମୁଁ ତମର ଏଇଠି ଯେମିତି ନାହିଁ ଏଇ କାହିଁ ନାହିଁ ଆଉ ଦେଖା ହଉନି ଆସ ଯିବା କହିହବନି ନା ଚାଞ୍ଚୁ ଲାଇନ୍ ଧୁଆ ହେଇଯାଇଛି ଥଣ୍ଡା ସମସ୍ତଙ୍କୁ ଥଣ୍ଡା ଉଠୁ ନା ଇଏ କରିବା କ'ଣ କରିବା ଯାଇ ଧୋଇବା ଗ୍ରହଣ ନେଇଛି ନା ଜାଣିପାରୁନୁ କେମିତି ହବ ଛାଡ଼ି ହଁ ଗାଇସ୍ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଆମେ ଏଇଠି ଏବେ ଭିଡ଼ିଓଟା ଏଣ୍ଡ କରୁଛୁ ଫେର ନେକ୍ସଟ ବ୍ଲଗ୍ରେ ଆସିଛେ ଦେଖନ୍ତୁ ଏବେ ଆମର ଏଇଠି ଫୁଲ ତୋଳା ଚାଲିଛି ଆଉ କୁଆଡ଼େ ହେଲେ ଫୁଲ ସରିଲେ ସେଠୁ ନେଇଯାଅ କାଲି ମାନେ ଗ୍ରହଣ ନେଇଥିଲା ନା ଆଜି ସବୁ ମାନେ ସକାଳୁ ଗାଧୋଇ ମାନେ ସବୁ ଦେଖ ପିଣ୍ଡଣ ଧୁଆଇକି ଘର ପୋଛେ ସରିଲାଣି ହେଲେ ସବୁ ହେଇଗଲାଣି ବାସ୍ ତାର ଖାଇବା ପିଇବା ହେବ ଖାଇଦା ଏବେ ମାନେ ଗାଡ଼ିଟା ଧୁଆ ହେଇଯିବ ବାସ୍ ହେଲା। ଏବେ ଆମେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା ଆମର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଭାଇ ସହ ତ ପୁରା ମଜାମସ୍ତି ହେଇଛି ଫେର ନେକ୍ସଟ ବ୍ଲଗ୍ରେ ଆମେ ଆସିବା।